ତାଙ୍କୁ ସାହସାଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସେ ଦୋକାନ ଚଳାଉଛନ୍ତି ଓ ପରିବାର ବି ପୋଷୁଛନ୍ତି, କିନ୍ତୁ ବାଧକ ସାଜିଛି ସରକାରୀ ସହାୟତା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ମୂଳିଛର ଗ୍ରାମର ବାହୁଡ଼ା ସାହୁଙ୍କ କଥା। ପିତା କାର୍ତ୍ତିକ ସାହୁ ଓ ମା ରଜନୀ ସାହୁଙ୍କ କୋଳରୁ ବାହୁଡ଼ିଥିଲେ ଗୋଟିଏ ବୋଲି ସନ୍ତାନ ବାହୁଡ଼ା। ବାହୁଡ଼ାଙ୍କ ବୟସ 23 ବର୍ଷ ହୋଇଥିଲେ ମଧ୍ୟ ପରିବାର ଲୋକେ ବାହୁଡ଼ାଙ୍କ ସମସ୍ତ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହାରି ମଧ୍ୟରେ ସବୁ ସମସ୍ୟାକୁ ପଛରେ ପକାଇ ଆଗକୁ ବଢ଼ିଛନ୍ତି ବାହୁଡ଼ା। ନିଜର ଦୋକାନରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି ସେ। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ଆସିବା ପାଇଁ ବାହୁଡ଼ାଙ୍କୁ ଅନ୍ୟ ଜଣଙ୍କର ସାହାଯ୍ୟ ପଡ଼ିଥାଏ। ତେଣୁ ଏ ନେଇ ସେ ସରକାରଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି। ମୋର ତ ବାପା ମା, ମୁଁ ଆଉ ଗୀତ ତ ନାହିଁ ତ ଆଜ୍ଞା, ଆଉ ତ ବାପା ମା ନବାଣିଆ କରୁଛନ୍ତି, ଆମେ ଯାଇପାରୁନି, ଚାଲିପାରୁନି, କିଛି ଖାଇପାରୁନି, ଆଉ ବାପା ମା ହେଲ୍ପ କରୁଛନ୍ତି। ସରକାରଙ୍କ ତରଫରୁ ଆଜ୍ଞା କିଛି ମିଳୁନି, ଖାଲି ଭତ୍ତା 700 ଟଙ୍କା ଆଜ୍ଞା ମିଳୁଛି, ଆଉ ତ ସରପଞ୍ଚକୁ କହିଲେ ଗୋଟେ ଲୋନ୍ କଥା, ସେ ତ ବାରମ୍ବାର ଆପଣ ଦୌଡ଼ୁଛନ୍ତି ମୋତେ, ଆଉ 7-8 ଥର ଦୌଡ଼ିଲେ ହଁ ଏଠିକି ଯା ସେଠିକି ଯା, ଆଉ ତ ଏମିତି ସାଇକେଲ ଖଣ୍ଡ ଆପଣ ତାଙ୍କୁ କହିଲେ ଯେ ସାଇକେଲ ଆଜ୍ଞା କେଉଁଠି କରେଇ ଦିଅନ୍ତୁ, ସେ ହଁ ବି କରୁଛନ୍ତି, ସାଇକେଲ ବି ଆଜ୍ଞା କରେଇ ଦେଉନାହାନ୍ତି। କ'ଣ କରିବେ, ତାଙ୍କୁ ନବା ଆଣିବା ସବୁ ଟେକା ପାଳ ଝାଡ଼ା ବସା ଗାଧୁଆ ନଗିଆ ସବୁ ମୁଁ କରୁଛୁ, ଆଉ କ'ଣ କରିବି, ଆଉ ତ ବୁଢ଼ା ବୁଢ଼ୀ ହେଲୁ ଆମେ, କେମିତି ଦୋକାନରୁ ଯାହା ଇନକମ୍ କରୁଛୁ ସେଇଥିରେ ଚଳଚଳ ହେଉଛୁ, ଆଉ କ'ଣ କରିବୁ। ଏହା ସହ ବାହୁଡ଼ା ନିଜ ଦୋକାନକୁ ବଡ଼ ଆକାରରେ କରିବା ପାଇଁ ବ୍ୟାଙ୍କରୁ ଋଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯେତେ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟି ବାହୁଡ଼ାଙ୍କ ବାପା ବୟସର ଅପରାହ୍ନରେ ମାଡ଼ି ବସିଛି ଅନେକ ରୋଗ। ବାହୁଡ଼ାଙ୍କୁ ଖଣ୍ଡେ ଟ୍ରାଇସାଇକେଲ ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇଦେଲେ ସେ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ଗ୍ରାମବାସୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଭିନ୍ନକ୍ଷମ, ତାର ଚଳପ୍ରଚଳ ପାଇଁ ବହୁ ଅସୁବିଧା, ତାକୁ ବାପା ମା ତାକୁ ଟେକିକି ଆଣିକି ଦୋକାନରେ ବସାନ୍ତି, ସେ ଯାହା 2 ପଇସା ଇନକମ୍ କରେ ସେଇଥିରେ ସେ ବୁଢ଼ା ବୁଢ଼ୀ 2 ଜଣ ଆଉ ଇଏ ଛୋଟ ପିଲାଟି ଚଳନ୍ତି। ସରକାରଙ୍କ ତରଫରୁ ତାକୁ ଭତ୍ତା ଫତା ଟିକିଏ ମିଳୁଛି, ସରକାରଙ୍କୁ ଗୋଟେ ଅନୁରୋଧ ଯଦି ତା ପାଇଁ ଖଣ୍ଡେ ସାଇକେଲ ଫାଇକେଲ କ'ଣ ଯୋଗାଯନ୍ତ୍ର କରିଦିଅନ୍ତେ, କି ନହେଲେ ଗୋଟେ ମୋ କୁଡ଼ିଆ ସଂସ୍ଥାରେ ହଉ କି ଘର ଖଣ୍ଡେ ବି ଦେଇଦେଲେ ହୁଏତ ଭଲ ହୁଅନ୍ତା। ହ୍ୟାଣ୍ଡିକ୍ୟାପ୍ଟ ପିଲାଟା ତାକୁ ନବା ଆଣିବା ଗାଧୁଆ ପାଧୁଆ ତାକୁ ସବୁ କାମ କରୁଛନ୍ତି, ସେଇଥିରୁ ଯାହା 2 ପଇସା ହେଉଛି ସେଇମାନେ ପେଟ ପୋଷୁଛନ୍ତି, ତାଙ୍କର ସାରା ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ ମୁଁ ସରକାରଙ୍କୁ ଗୋଟେ ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ଯେ ତାକୁ କିଛି ଲୋନ୍ ଫୋନ୍ ଦେଇକି ଦୋକାନଟା ଟିକିଏ ବଢ଼େଇଲେ, କି ତାକୁ ସାଇକେଲ ଫାଇକେଲ ଗୋଟେ ଖଣ୍ଡେ କ'ଣ ମିଳିଲେ ସେ ତାର ପରିସ୍ଥିତି ଟିକିଏ ସୁଧୁରି ଯାଆନ୍ତା। ସରକାରଙ୍କ ତରଫରୁ ଯଦି ଆର୍ଥିକ ପ୍ରୋତ୍ସାହନ ମିଳିପାରନ୍ତା ତେବେ ବାହୁଡ଼ା ସାହୁ ଆଉ ଆଗକୁ ଯାଇପାରନ୍ତା। ଦେଖାଯାଉ ସରକାରଙ୍କ ତରଫରୁ କେବେ ମିଳୁଛି ଆର୍ଥିକ ସହାୟତା ବାହୁଡ଼ା ସାହୁଙ୍କୁ, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।